ମୁଁ ଏବେ ଜାଦୁ ଦେଖେଇବି। ବାପ ପୁଅ ଆମେ ଯିବା ମାଗି ମାଗି ଆମେ ପଡ଼ା ବୁଲିବା ବଉଳ ହଲୋ ଚାଉଳ ମୁଠିଏ ଦିଅ ବଉଳ ହଲୋ ଆମେ ବାପ ପୁଅ ଦୁହେଁ ବୁଲୁଥିବା ପଡ଼ା ପଡ଼ା ଯାଇକି ବଉଳ ହଲୋ ଭୋଟ ଦିଅ ବୋଲି କହି ବଉଳ ହଲୋ ଗିନାରେ ଚାକିନି ଚାକିନି କିନି ତାକ ଗିନା କିନି କିନି ଗିନା କିନି କିନି ଗିନା କିନି ତାକ ଆମେ ବାପ ପୁଅ ତୁହେଁ ହାଣ୍ଡିରେ ବୁଲିବା ପଡ଼ା ପଡ଼ାରେ ବଉଳ ହଲୋ କିଏ ଦବ ମୁଠେ ବୋଲି ବଉଳ ହଲୋ ଓହୋ ଚାଲ ଚାଲ ବଲ୍ ଖେଳ ବଲ୍ ଖେଳ ଚାଲ ବଲ୍ ଖେଳ ଚାଲ ବଲ୍ ଆଣ ତୁ ବ୍ୟାଟ କାଇଁ ବ୍ୟାଟ କାଇଁ ବଲ୍ ଢାଇ କରିଦେ ବଲ୍ ଢାଇ କରିଦେ ଆଇ ଆଇ ଟିକେ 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 ଏଇ ଢାଇ କରିଦେ ଢାଇ କରିଦେ ଢାଇ କର ଢାଇ କର ଢାଇ କର ଢାଇ କର ଢାଇ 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 କର ଢାଇ ଢାଇ चल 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 बॉल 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 ये बैठ दो बैठ दो बैठ दो बैठ दो चल बॉल को ढाई कर दे चल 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 जल्दी जा बॉल को ढाई कर बॉल को ढाई कर बॉल कहीं बॉल कहीं बॉल कहीं ए बॉल पड़ेला बॉल पड़ेला बॉल पड़ेला बॉल कहीं बॉल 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 ए बॉल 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 आने बॉल आने बॉल आने बॉल आने की दे मत बॉल आने की दे बॉल आने की दे बॉल आने बॉल पड़ेला बॉल पड़ेला जा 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 मान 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 इते ढाको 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 बाबू होय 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 एपोट रे बॉल एठी अछि ओ होय गोड़े ढाक कर दे ସେଠି କାଦୁଅ ଅଛି କାଦୁଅ ଅଛି ସେଠି କାଦୁଅ ପୁରା ପୁରା କାଦୁଅ ଯେଉଁ ଠିଆ ହେଇଛି ଆଗକୁ ନେଇଯା ଆଗକୁ ନେଇଯା ଆଗକୁ ନେଇଯା ବାବୁ ଢାଇ କରିଦେ ଢାଇ କରିଦେ ଢାଇ କରିଦେ ବାବୁ ଢାଇ କରିଦେ ଯା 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 ଗୀତ ଗୋଟେ ଗାଇଦେଲୁ ଗୀତ ଗୋଟେ ଗାଇଦେ।
गीत गोटे गाइल गीत गोटे गाई दे गीत गाई दे गुंडा।